हेलो स्टूडेंट सुंदर भिडियो रे मोर ए चैनल को स्वागत करुच्ची। बैंकिंग जॉब रे कैरियर करने को चाहते कि तेबे आपण पई आसीची सबुठु बड़ सुजोग। आईबीपीएस आरआरबी पीओ आउ क्लर्क 2025 रो नोटिफिकेशन ऑफिशियली रिलीज हो सारी आउ टोटाल वैकेंसी है 13,217 टी पोस्ट। এই ভিডিওরে ଆପଣ ଜାଣିବେ ଭ୍ୟାକେନ୍ସିଜ୍ ଡିଟେଲ୍ସ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ପ୍ରିପାରେସନ୍ ଟିପ୍ସ ଆପଣଙ୍କୁ ଲାଷ୍ଟରେ ମିଳିବ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି, କାରଣ ଏହି ଇନଫର୍ମେସନ୍ ଆପଣ କ୍ୟାରିୟରକୁ ଚେଞ୍ଜ କରିପାରିବ। ଚାଲନ୍ତୁ ଏବେକାର ଭ୍ୟାକେନ୍ସିଜ୍ ଉପରେ ଡିଟେଲ୍ସରେ ଦେଖିବା। ଷ୍ଟୁଡେଣ୍ଟ ପ୍ରଥମ କଥା ହେଉଛି ଭ୍ୟାକେନ୍ସି ଉପରେ। ଏବେବାର ଆଇବିପିଏସ୍ ଆରଆରବି ରେ ଟୋଟାଲ 13,200 ପୋଷ୍ଟ ବାହାରିଛି। ଦେଖନ୍ତୁ ଯେଉଁଥିରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ କ୍ଲର୍କ ପାଇଁ ଆପଣଙ୍କର 7,972ଟି ପୋଷ୍ଟ, ଅଫିସର ସ୍କେଲ୍ 1 ଯେଉଁଟା ପିୟୁ ପାଇଁ 3,907ଟି ପୋଷ୍ଟ, ଅଫିସର ସ୍କେଲ୍ 2ରେ ଯେଉଁଟା ଆପଣଙ୍କର ଏଗ୍ରିକଲଚର, ଲ, ଆଇଟି, ସିଏ, ମାର୍କେଟିଂ, ଟ୍ରେଜରୀ ଆଉ ଜେନେରାଲ ବ୍ୟାଙ୍କିଂ ମିଶି ଆପଣଙ୍କର 1100 ପୋଷ୍ଟ ପ୍ଲସ୍ ରହୁଛି। ଅଫିସର ସ୍କେଲ୍ 3ରେ ସିନିୟର ମ୍ୟାନେଜର ପାଇଁ 169ଟି ପୋଷ୍ଟ ରହୁଛି। ତେବେ ଆପଣ କ୍ଲର୍କ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି କି ପିୟୁ ପାଇଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ନେକ୍ସଟ ଏଜ୍ ଲିମିଟ୍। ନେକ୍ସଟ କଥା ଏଜ୍ ଲିମିଟ୍ ଆପଣଙ୍କର କ୍ଲର୍କ ପାଇଁ 18ରୁ 28 ଇୟର ହେବାକୁ ଥିବା ଦରକାର। ପିଓ ପାଇଁ ଅଫିସର ସ୍କେଲ୍ ଯେଉଁଟା 1ରେ 18ରୁ 30 ଇୟର, ଅଫିସର 2 21ରୁ 32 ଇୟର, ଅଫିସର ସ୍କେଲ୍ 3ରେ 21ରୁ 40 ଇୟର, SC STକୁ 5 ଇୟର୍ସ ରିଲାକ୍ସେସନ୍, OBCକୁ 3 ଇୟର୍ସ, PWDକୁ 10 ଇୟର୍ସ ବେନିଫିଟ୍ ବି ମିଳିବ। ତେବେ ଆପଣ ଏଲିଜିବଲ୍ କି ନାହିଁ ନିଜର ବାର୍ଥ ଡେଟ୍ ଚେକ୍ କରନ୍ତୁ ଅବିରୁ। କ୍ୱାଲିଫିକେସନ୍ ଦେଖନ୍ତୁ ବନ୍ଧୁ, କ୍ୱାଲିଫିକେସନ୍ ବି ସିମ୍ପଲ୍। ଦେଖନ୍ତୁ କ୍ଲର୍କ ଏବଂ ପିଓ ପାଇଁ ଗ୍ରାଜୁଏଟ୍ ହୋଇଥିବା ଦରକାର ଆଉ ଲୋକାଲ୍ ଲାଙ୍ଗୁଏଜ୍ ପ୍ଲସ୍ କମ୍ପ୍ୟୁଟର ନଲେଜ୍ କମ୍ପଲସରି। ଅଫିସର ସ୍କେଲ୍ 2 ଏବଂ 3 ପାଇଁ ଗ୍ରାଜୁଏଟ୍ ପ୍ଲସ୍ 2ରୁ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ପୋଷ୍ଟ ଅନୁସାରେ ଡିପେଣ୍ଡ କରେ। ସ୍ପେଶାଲିଷ୍ଟ ଅଫିସର ପାଇଁ ରିଲେଭେଣ୍ଟ ସବଜେକ୍ଟ ଯେଉଁଟା ଯଥା ଲ, ଆଇଟି, ଏଗ୍ରିକଲଚର, ସିଏରେ ଡିଗ୍ରୀ ଆଉ ମିନିମମ୍ 1 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ତେବେ ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ। କ୍ଲର୍କ ପାଇଁ ଆପଣଙ୍କର ଫାଷ୍ଟ ରହିବ ପ୍ରିଲିମ୍ସ ରହିବ, ଯେଉଁଥିରେ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ୍ 80 କ୍ୱେଶ୍ଚନ୍ ରହିବ, 45 ମିନିଟ୍ ରହିବ ଟାଇମ୍। ମେନ୍ଲି ଆପଣଙ୍କର ରିଜନିଂ, କ୍ୱାଣ୍ଟ, ଜିଏ, କମ୍ପ୍ୟୁଟର ଏବଂ ଇଂଲିଶ କିମ୍ବା ହିନ୍ଦୀ ଯେଉଁଥିରେ 200 କ୍ୱେଶ୍ଚନ୍ 2 ଘଣ୍ଟା ରହିବ। ଆପଣଙ୍କର ନୋ ଇଣ୍ଟରଭ୍ୟୁ, ଆପଣଙ୍କର କ୍ଲର୍କ ପାଇଁ ଇଣ୍ଟରଭ୍ୟୁ ନାହିଁ। ପିୟୁରେ ଅଫିସର ସ୍କେଲ୍ 1 ଯେଉଁଟା ଆପଣଙ୍କର ପ୍ରିଲିମ୍ସରେ ରିଜନିଂ ଏବଂ କ୍ୱାଣ୍ଟରେ 80 କ୍ୱେଶ୍ଚନ୍ 45 ମିନିଟ୍ରେ ଆପଣଙ୍କୁ ଟାଇମ୍ ମିଳିବ। ମେନ୍ଲି ଆପଣଙ୍କର ରିଜନିଂ, କ୍ୱାଣ୍ଟ, ଜିଏ, କମ୍ପ୍ୟୁଟର, ଇଂଲିଶ ବା ହିନ୍ଦୀ ରହିବ 200 କ୍ୱେଶ୍ଚନ୍ 2 ଘଣ୍ଟା। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ମ୍ୟାଣ୍ଡେଟରୀ ରହିବ। ଅଫିସର ସ୍କେଲ୍ 2 ଏବଂ 3ରେ ସିଙ୍ଗଲ ଏକ୍ଜାମ୍ ୱିଥ୍ ରିଜନିଂ, କ୍ୱାଣ୍ଟ ଏବଂ DI, ଫାଇନାନ୍ସିଆଲ ଆୱାରନେସ୍, ଇଂଲିଶ ବା ହିନ୍ଦୀ, କମ୍ପ୍ୟୁଟର ପ୍ଲସ୍ ପ୍ରଫେସନାଲ ନଲେଜ ଫର୍ ସ୍ପେଶାଲିଷ୍ଟ ଇଣ୍ଟରଭ୍ୟୁ ବି ରହିବ। ଇମ୍ପୋର୍ଟାଣ୍ଟ ସବୁଥିରେ ନେଗେଟିଭ୍ ମାର୍କିଂ ରହିବ। 0.25 ମାର୍କ ଆପଣଙ୍କର କଟ୍ ହେବ ରଙ୍ଗ ଆନ୍ସର ପାଇଁ। ଚାଲନ୍ତୁ ସିଲାବସ୍ ଦେଖିବା। ସିଲାବସ୍କୁ ଜାଣିବା ବହୁତ ଜରୁରୀ। ପ୍ରିଲିମ୍ସରେ ଆପଣଙ୍କର ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ୍ ରହିବ। ମେନ୍ସରେ ଆପଣଙ୍କର ରିଜନିଂ, କ୍ୱାଣ୍ଟ ଆଣ୍ଡ DI, କମ୍ପ୍ୟୁଟର ଆୱାରନେସ୍, ଜେନେରାଲ ଆୱାରନେସ୍, ଇଂଲିଶ କିମ୍ବା ହିନ୍ଦୀ। ସ୍ପେଶାଲିଷ୍ଟ ଅଫିସର ପାଇଁ ପ୍ରଫେସନାଲ ନଲେଜ ସେକ୍ସନ୍ ବି ଆଡ଼୍ ହେବ। ତେବେ ପ୍ରିପାରେସନ୍ ଷ୍ଟ୍ରାଟେଜିରେ ଆପଣ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍ କରେଣ୍ଟ ଆଫେୟାର ପ୍ଲସ୍ ମକ୍ ଟେଷ୍ଟ। ଇଏ ଥିଲା ଆପଣଙ୍କର। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଇଟା ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 1 ସେପ୍ଟେମ୍ବର 2025ରୁ। ଲାଷ୍ଟ ଡେଟ୍ ଆପଣଙ୍କର 21 ସେପ୍ଟେମ୍ବର 2025। ପ୍ରିଲିମ୍ସ ଏକ୍ଜାମ୍ ନଭେମ୍ବର କିମ୍ବା ଡିସେମ୍ବର 2025ରେ ହେବ। ମେନ୍ ଏକ୍ଜାମ୍ ଡିସେମ୍ବର କିମ୍ବା ଫେବୃଆରୀ। ଇଣ୍ଟରଭ୍ୟୁ ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ 2024ରେ। ଫାଇନାଲ୍ ଆପଣଙ୍କୁ ଆଲଟମେଣ୍ଟ ହେବ ଟିକେ ଫେବୃଆରୀ କିମ୍ବା ମାର୍ଚ୍ଚରେ ଆପଣଙ୍କର ଫାଇନାଲ୍ ହେବ। ଷ୍ଟୁଡେଣ୍ଟ ଫର୍ମ ଫିଲ୍ଅପ୍କୁ ଲାଷ୍ଟ ଦିନ ପାଇଁ ଛାଡ଼ିଦେବେନି, ଅଭିରୁ ଆପ୍ଲାଏ କରି ରଖିବାକୁ ବେଷ୍ଟ ହେବ। ଚାଲନ୍ତୁ
ତେଣୁ ଷ୍ଟୁଡେଣ୍ଟ ପ୍ରିପାରେସନ୍ କେମିତି କରିବାକୁ ଉଚିତ, ଡେଲି 1 ଘଣ୍ଟା କରେଣ୍ଟ ଆଫେୟାର ଏବଂ ବ୍ୟାଙ୍କିଂ ଆୱାରନେସ୍କୁ ଦେବେ। କ୍ୱାଣ୍ଟିଟେଟିଭ୍ ଏପିଟିଡ୍ରୁ ଆଉ ରିଜନିଂ ପାଇଁ ଡେଲି ପ୍ରାକ୍ଟିସ୍ ଆଣ୍ଡ ମକ୍ ଟେଷ୍ଟ ବି କରିବେ। କମ୍ପ୍ୟୁଟର ବେସିସ୍ ଆଉ ସର୍ଟକଟ୍ସ ଟ୍ରିକ୍ସ ଶିଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ ପେପର୍ ସଲ୍ଭ କରନ୍ତୁ। ଯଦି ଆପଣ ଡେଲି 4 ରୁ 5 ଘଣ୍ଟା ସିନ୍ସିୟର୍ ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଷ୍ଟୁଡେଣ୍ଟ IBPS RRB 2025ରେ 13,000ରୁ ଅଧିକ ଭ୍ୟାକେନ୍ସି ବାହାରିଛି। ଏହା ଆପଣ କ୍ୟାରିୟର ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ସମୟ ଅଭିରୁ ୟୁଟିଲାଇଜ୍ କରନ୍ତୁ ଆଉ ବ୍ୟାଙ୍କିଂ ସେକ୍ଟରରେ ନିଜର ଫ୍ୟୁଚର ସିକ୍ୟୁର କରନ୍ତୁ। ଷ୍ଟୁଡେଣ୍ଟ IBPS RRB PO ଆଉ କ୍ଲର୍କ 2025ରେ 13,217 ଭ୍ୟାକେନ୍ସି ବାହାରିଛି। ଏହା ବ୍ୟାଙ୍କିଂ ସେକ୍ଟରରେ କ୍ୟାରିୟର କରିବାକୁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା ଆପଣଙ୍କର 1 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଲାଷ୍ଟ ଡେଟ୍। କିନ୍ତୁ ସବୁଥିରୁ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଦିନକୁ ଛାଡ଼ି ଦେଇ ଆପ୍ଲାଏ କରିବେନି, କାରଣ ଲାଷ୍ଟ ମୋମେଣ୍ଟରେ ସର୍ଭର ବିଜି ହେବ, ଟେକ୍ନିକାଲ ଏରର ହେବ ଆଉ ଫର୍ମ ସବମିଟ୍ ହେଲେ ନାହିଁ ବୋଲି ରିଗ୍ରେଟ୍ କରିବାକୁ ପଡ଼ିବ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଅବିରୁ ଆପ୍ଲାଏ କରି ରଖିବାକୁ ଉଚିତ। ଏବେରୁ ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍ ଆଉ ଏକ ନିଶ୍ଚିତ ଲକ୍ଷ୍ୟ ରଖି ପଡ଼ିବାକୁ। ମୋର ମନେ ରଖନ୍ତୁ, ଏଇ ଛୋଟ ଡିସିସନ୍ ଆପଣ କ୍ୟାରିୟରକୁ ପୁରା ବଦଳାଇ ଦେଇପାରେ। ସୋ ଡେରି କରନ୍ତୁ ନାହିଁ, ଆପ୍ଲାଏ ଟୁଡେ, ସିକ୍ୟୁର ୟର୍ ଫ୍ୟୁଚର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଅପଡ଼େଟ୍ ମିସ୍ ନ କରିବେ। ଧନ୍ୟବାଦ।